ପଚାରିଲା, ବାପା, ଏହି ଘରଟିରେ ଗ୍ରାମ ପଞ୍ଚାୟତ କାହିଁକି ଲେଖାଯାଇଛି? ଏହି ଗ୍ରାମ ପଞ୍ଚାୟତ କ'ଣ? ବାପା ରୀନାକୁ କ'ଣ କ'ଣ କହିଲେ, ଆସ ଜାଣିବା। କେତେ ଗୁଡ଼ିଏ ଗ୍ରାମକୁ ନେଇ ଅର୍ଥାତ୍ ସାଧାରଣତଃ 2000 ଲୋକ ଥିବା ଅଞ୍ଚଳକୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ। ଶାସନର ସୁବିଧା ପାଇଁ ପ୍ରତି ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡରେ ବିଭକ୍ତ କରାଯାଇଥାଏ। ଏହି ୱାର୍ଡ ମାଧ୍ୟମରେ ଗ୍ରାମବାସୀଙ୍କ ଉନ୍ନତି ପାଇଁ ଜନମଙ୍ଗଳ କାର୍ଯ୍ୟ କରିହୁଏ। ଏହା ସହିତ ପ୍ରତି 5 ବର୍ଷରେ ଥରେ ନିର୍ବାଚନ ହୋଇଥାଏ। 18 ବର୍ଷ ବା ତାଠାରୁ ଅଧିକ ବର୍ଷର ଲୋକମାନେ ସିଧାସଳଖ ଭାବେ ନିଜର ମତ ଦେଇ ଗ୍ରାମ ପଞ୍ଚାୟତର ସଦସ୍ୟ ଓ ନିଜ ୱାର୍ଡର ପ୍ରତିନିଧି ବାଛିଥାନ୍ତି। ଯେଉଁ ୱାର୍ଡର ପ୍ରତିନିଧି ଅଧିକ ଭୋଟ ପାଇଥାନ୍ତି ତାଙ୍କୁ ୱାର୍ଡ ମେମ୍ବର ରୂପେ ବଛାଯାଏ। ସେହିପରି କେତେକ ୱାର୍ଡର ୱାର୍ଡ ମେମ୍ବର ପଦ ମହିଳା, ହରିଜନ ଓ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ। ପ୍ରତି ୱାର୍ଡର ୱାର୍ଡ ମେମ୍ବରଙ୍କ ମଧ୍ୟରୁ ଜଣଙ୍କୁ ନାୟବ ସରପଞ୍ଚ ରୂପେ ବଛାଯାଏ। ସରପଞ୍ଚ, ନାୟବ ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହୋଇଥାଏ। ଏହି ଗ୍ରାମ ପଞ୍ଚାୟତର କାର୍ଯ୍ୟକାଳ 5 ବର୍ଷ ଅଟେ। ସରପଞ୍ଚଙ୍କୁ ସାହାଯ୍ୟ କରିବା ପାଇଁ ଜଣେ ସମ୍ପାଦକ ଥାନ୍ତି। ଗ୍ରାମ ପଞ୍ଚାୟତର ବୈଠକ ମାସକୁ ଥରେ ବସିଥାଏ। ଆବଶ୍ୟକ ସ୍ଥାନେ ଏହା ଅଧିକ ଥର ବସିପାରେ। ଏହି ବୈଠକର ସରପଞ୍ଚ ସଭାପତି ରୂପେ କାର୍ଯ୍ୟ କରିଥାନ୍ତି। ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ଏହି କାର୍ଯ୍ୟ ତୁଲାଇଥାନ୍ତି। ଗ୍ରାମମାନଙ୍କରେ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟ ଗ୍ରାମ ପଞ୍ଚାୟତର ବୈଠକରେ ସ୍ଥିର ହୋଇଥାଏ। ଗ୍ରାମ ପଞ୍ଚାୟତ ନିଜ ଅଞ୍ଚଳର ସମସ୍ୟାକୁ ସମାଧାନ କରିବା ସହିତ ସରକାରଙ୍କର ବିଭିନ୍ନ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଥାଏ। ଏହି ସବୁ କାର୍ଯ୍ୟ ମଧ୍ୟରୁ ଗ୍ରାମ ପଞ୍ଚାୟତ କେତେକ କାର୍ଯ୍ୟ ନିଜ ଇଚ୍ଛା ଅନୁସାରେ କରିଥାଏ ଓ ଆଉ କେତେକ ବାଧ୍ୟତାମୂଳକ ଭାବେ କରିଥାଏ। ଅର୍ଥାତ୍ ସେହି କାର୍ଯ୍ୟ ଗ୍ରାମ ପଞ୍ଚାୟତ କରିବା ପାଇଁ ବାଧ୍ୟ ଅଟେ। ତାପରେ ବାପା ରୀନାକୁ କହିଲେ, ଗ୍ରାମ ପଞ୍ଚାୟତର ଏହି କାର୍ଯ୍ୟଗୁଡ଼ିକୁ ମନେ ରଖ। ଘରେ ଯାଇ ଏହାର ଏକ ତାଲିକା ପ୍ରସ୍ତୁତ କରିବୁ। ତେବେ ପ୍ରଥମେ ବାପା ରୀନାକୁ ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ ବିଷୟରେ କହିଲେ। ତେବେ ବର୍ତ୍ତମାନ ଚାଲ ଜାଣିବା ବାଧ୍ୟତାମୂଳକ କାର୍ଯ୍ୟଗୁଡ଼ିକ କ'ଣ କ'ଣ। ପ୍ରଥମତଃ ଗ୍ରାମରେ ପାନୀୟ ଜଳର ବ୍ୟବସ୍ଥା କରିବା, ଆଲୋକ ବ୍ୟବସ୍ଥା କରିବା, ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ କାର୍ଯ୍ୟ କରିବା, ଗ୍ରାମର ପରିଷ୍କାର ପରିଚ୍ଛନ୍ନତା ରଖିବା, ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା, ଏହା ସହିତ ଜନ୍ମ ମୃତ୍ୟୁ ପଞ୍ଜୀକରଣ କରିବା, ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ, ସାର ଓ ଋଣର ବ୍ୟବସ୍ଥା କରିବା, ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ କରିବା ଏବଂ ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ କରିବା। ସେହିପରି ପିଲାମାନେ ଇଚ୍ଛାଧୀନ କାର୍ଯ୍ୟ ମଧ୍ୟରେ ଆସୁଛି ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ କରିବା, ସମବାୟ ସମିତି ଗଠନ କରିବା, ମାଛ ଚାଷ, କୁକୁଡ଼ା ପାଳନ, ଗୋ ପାଳନ